ଆସୁ ଆପଦ ପଡ଼ୁ ବିପଦ ମାଆଟି ମୋର ସାହା, ବିପଦ ଆସୁ ଆପଦ ଆସୁ ଯାହା ହଉ ମୋ ମା ମୋ ପାଇଁ ସାହା। ମୋ ମା ଯଦି ମୋତେ ପଣ ଦୋକାନରେ ଘୋଡ଼େଇ ରଖିଛି, କୌଣସି ବିପତ୍ତି ଆପତ୍ତି ମୋର କିଛି ଅନିଷ୍ଟ କରିପାରିବ ନାହିଁ, କିଛି ବି ଅନିଷ୍ଟ କରିପାରିବ ନାହିଁ। ସବୁ ବିପତ୍ତି ଖଣ୍ଡନ କରିଦେବ ମା, ତାର ପଣ ଦୋକାନୀ ତଳେ ସବୁ ବିପତ୍ତି ଖଣ୍ଡନ କରିଦେବ। କେତେ ବଡ଼ ଜିନିଷ ହେଇଥାଉ, ପିତା ଅଛି ମାନେ ମୋର ସବୁ ଅଛି। ପିତା ହତା ଦଶ ଦିଶି ଚ ଶୂନ୍ୟା, ପିତା ହତା ଦଶ ଦିଶି ଚ ଶୂନ୍ୟା, ମାତା ହତା ଭୋଜ ସାର ହୀନା, ଭ୍ରାତା ହତା ଦକ୍ଷିଣ ଭାଉ ଚିହ୍ନା, ଦାରା ହତା ଦଣ୍ଡକ ମଣ୍ଡଳ ଉତ୍ସ। ପିତାଙ୍କର ହତ ହେଇଗଲେ ଦଶ ଦିଗ ଅନ୍ଧାର ହେଇଯାଏ, ଦଶ ଦିଗର ଆଲୋକିତ କର୍ତ୍ତା ହେଉଛନ୍ତି ପିତା, ଆଲୋକଦାତା ହେଉଛନ୍ତି ପିତା। ସେ ଚାଲିଗଲେ ଦଶ ଦିଗ ଅନ୍ଧାର ହେଇଯାଏ, ମାତା ହତା ଭୋଜ ସାର ହୀନା, ମା ମରିଗଲେ ଚାଲିଗଲେ, ଖାଇବାର ସାର ଚାଲିଗଲା, ପେଟର ସାର ଚାଲିଗଲା। ତେଣୁ ମା ହଉଛି ସବୁ ସର୍ବଶ୍ରେଷ୍ଠ। ଭ୍ରାତା ହତା ଦକ୍ଷିଣ ଭାବୁଛି ନା, ଭାଇଟା କିଛି ସାମାନ୍ୟ ନୁହେଁ, ଡାହାଣ ହାତ ଶରୀରର ଡାହାଣ ହାତ ହଉଛି ଭାଇ। ଭ୍ରାତା ହତା ଦକ୍ଷିଣ ଭାବୁଛି ନା, ଭାଇ ମରିଗଲେ ଡାହାଣ ହାତଟା ଛିଡ଼ିଗଲା, ଅର୍ଥ କର୍ମର ଅଙ୍ଗ ଶେଷ ହେଇଗଲା। ଦାରା ହତା ଦଣ୍ଡକ ମଣ୍ଡଳ, ସ୍ତ୍ରୀ ଚାଲିଗଲେ ଦଣ୍ଡକ ମଣ୍ଡଳ ଧରି ଏକାଗ୍ରତାରେ ସନ୍ୟାସ ବ୍ରତ ଅବଲମ୍ବନ କର, ସେଥିରେ ତୁମର ଆଉ କୌଣସି ଆପତ୍ତି ନାହିଁ, କି ଜଗି ପ୍ରତିରୋଧ ନାହିଁ, ପ୍ରତିବାଦ ପ୍ରତିବାଦ ବି ନାହିଁ। ସର୍ବାଦ ପିତା ମାତା ସେ ସାମାନ୍ୟ ନୁହନ୍ତି। ଲେଖା ଅଛି ଯେଉଁ ଭକ୍ତ କହିଛି, ତୁମେ ଏବେ ମାତା ଚ ପିତା ତୁମେ ଏବ, ତୁମେ ଏବେ ବନ୍ଧୁଷ୍ଠ ସଖା ତୁମେ ଏବ, ତୁମେ ହେଉଛ ମୋର ମା, ତୁମେ ହେଉଛ ମୋର ବାପା, ତୁମେ ହେଉଛ ମୋର ବନ୍ଧୁ, ତୁମେ ହେଉଛ ମୋର ସଖା ଇତ୍ୟାଦି ଯେଉଁ କଥାଟା ଭକ୍ତ ଭଗବାନଙ୍କ ପାଖରେ କହୁଛି, ସେ ତୁମେ ଏବେ ମାତା ଚ କହୁଛି। ଆଗ ପିତା କହିଥିଲେ କ'ଣ ହେଇନଥାନ୍ତା, ତୁମେ ବା ପିତା ଚ ମାତା ତୁମେ ବା କହିଥିଲେ କ'ଣ ହେଇନଥାନ୍ତା, ନା ତାର ଅର୍ଥର ପରିବର୍ତ୍ତନ ହେଇଯାଇଥାନ୍ତା, ନା ସଂସାରକୁ ପଥଦ୍ରଷ୍ଟା ହେଉଛନ୍ତି ଭଗବାନ, ମାଆକୁ ବେଶୀ ଜୋର ସମ୍ବାଧନ କରିଛନ୍ତି, ମା ନଥିଲେ ସଂସାରକୁ ଆସିଲି କେମିତି ମୁଁ। ତେଣୁ ମା ହେଉଛନ୍ତି ସର୍ବକର୍ତ୍ତା, ସର୍ବଶକ୍ତିମାନ ହେଉଛନ୍ତି ମା। ଜୀବନରେ ଗୋଟିଏ ବ୍ରତ ନିଅ, ପିତା ମାତାଙ୍କୁ କେବେ ଅଲଗା କରିବ ନାହିଁ, ଅଲଗା କରିବ ନାହିଁ। ସେ ସାମାନ୍ୟ ନୁହନ୍ତି, ଜଗନ୍ନାଥଙ୍କ ଠାରୁ ବଡ଼, ଜଗନ୍ନାଥଙ୍କ ଠାରୁ ବଡ଼ ସେ ହେଉଛନ୍ତି ମହାଗୁରୁ। ଗୁରୁ ତାଙ୍କ ଆଗରେ ନୁହନ୍ତି, ଗୁରୁଙ୍କ ଠାରୁ ଗୁରୁଙ୍କର ଗୁରୁ ହେଉଛନ୍ତି ପିତା ମାତା। ପିତା ହେଉଛନ୍ତି ମହାଗୁରୁ, କଳାହା ଉଦ୍ଧାର ପାଇଗଲା, ତୁମେ ମୋ ପିତା ମହାଗୁରୁ, କେମନ୍ତେ ତୋର ହିଁ ସଂସାରରୁ କଳହା କହିଲା, ତୁମେ ମୋର ପିତା, ଏ ସଂସାରରୁ କେମିତି ଉଦ୍ଧାର ପାଇବି, ସେଇ ବାଟଟା ମୋତେ ଦିଅ। ବ୍ରାହ୍ମଣ ତାଙ୍କୁ ଶିକ୍ଷା ଦେଇଥିଲେ, ତେଣୁ ପିତା ହେଉଛନ୍ତି ମହାଗୁରୁ, ତାଙ୍କୁ ଭିନ୍ନ କରିବ ନାହିଁ, ଜୀବନରେ କେବେ ଭିନ୍ନ କରିବ ନାହିଁ। ଆଜିର ଯୁଗ କହୁଛି, ବାପା ଜନ୍ମ କରିଥିଲେ ଆମକୁ ଧନ ସମ୍ପତ୍ତି ଦେଇଛନ୍ତି ରଖିଛନ୍ତି, ତୋର ଅଧେ ହେଲେ ମୋର ଅଧେ, ତୁ ଯଦି ନ ପାରୁଛ ତୁ ଛଅ ମାସେ ପାସୁଲେ ମୁଁ ଛଅ ମାସେ ପଶିବି। ବାପା ତମକୁ ଯେତେବେଳେ ଜନ୍ମ ଦେଇଥିଲେ ଛଅ ମାସିଆ ଜନ୍ମ ଦେଇନଥିଲେ, ଛଅ ଦିନିଆ ସମୟ ଦେଇନଥିଲେ, ଛଅ ଦିନିଆ ଛଅ ଘଣ୍ଟାର ସମୟ ବାଣ୍ଟିନଥିଲେ। ତେଣୁ ତାଙ୍କୁ କେବେ ବିଭାଗ କର ନାହିଁ। ବଡ଼ ଭାଇ କହୁଛି ମୁଁ ପୋଷିପାରିବିନି, ମୁଁ ଛଅ ମାସ ପୋଷିବି ନା, ତୋର ପୋଷିବା ଦରକାର ନାହିଁ, ମୋ ବାପାଙ୍କୁ ମୁଁ ବସିବି, ମୋର ତ ସେ ବାପା ମୁଁ ବସିବି। ବାପାଙ୍କୁ ଜଣାନି ଯେ ବଡ଼ ଭାଇ ତ ଛଅ ମାସ ବସିବା କଥା,
ସେ ତ ପଶିଲାନି ମୁଁ ଏକୁଟିଆ କାହିଁକି ପଶିବି, ତାଙ୍କ ମନରେ କଷ୍ଟ ହେବ, ବାପାଙ୍କ ମନରେ ଦୁଃଖ ହେବ, ସେ ଦୁଃଖ ତାଙ୍କୁ ଦିଅ ନା, ପୁତ୍ର ଜନ୍ମ କରିବାର ସାର୍ଥକତା ରଖନ୍ତୁ, ରଖ ସେ ସାର୍ଥକତା ତାଙ୍କୁ ଦିଅ। କିନ୍ତୁ କେବେ ହେଲେ କୁପୁତ୍ର ହୁଅ ନା, କୁଅର୍ଥ ପୁତ୍ରେଣ ଜାତେ ନ ଯୋ ନ ବିଦ୍ୱାନ ଧାର୍ମିକ କାଣେ ନା ଚକ୍ଷୁଷା କିମ୍ବା ଚକ୍ଷୁ ପିଡ଼େଇବ କେବଳ କି ଲାଭ କରି ସେ ପୁଅ ଜନ୍ମ କରିକି, ଯୋ ନ ବିଦ୍ୱାନ ନ ଧାର୍ମିକ, ଯେଉଁ ପୁଅଟା ପାଠ ପଢ଼ିକି ପଣ୍ଡିତ ହେଲାନି ନା ଧର୍ମକର୍ମ କରି ଧାର୍ମିକ ହେଲାନି, ସେଭଳି ପୁଅ ଜନ୍ମ କରି କି ଲାଭ ଅଛି। ଅଜାତ ମୃତ୍ୟୁ କ୍ଷଣ ବରଂ ଆଦୌ ନଞ୍ଚ ଅନ୍ତିମ ଶକ୍ର ଦୁଃଖ କରାବାଦ୍ୟ ଅନ୍ତିମ ସ୍ତୁ ପଦେ ପଦେ। ଅଜାତ ମୃତ୍ୟୁ କ୍ଷଣ ଜନ୍ମ ନ ହେବା ବରଂ ଭଲ, ଜନ୍ମ ହେଇକି ମରିଯିବା ବରଂ ଭଲ, କିନ୍ତୁ ଜନ୍ମ ହେଇକି ମୂର୍ଖ ହୁଅ ନା। ଜନ୍ମ ନ ହେବା ଜନ୍ମ ହେଇକି ମରିଯିବା ଏଇଟା ବରଂ ଦୁଃଖଦାୟକ, ହେଲେ ବି ପରମ ଯୁଗର ଦୁଃଖଦାୟକ ନୁହଁ। ଦୁଃଖ ହେଉଛି ଯେଉଁ ପୁଅ ମୂର୍ଖ ହେଇଗଲା, ଯେଉଁ ପୁଅ ମୂର୍ଖ ହେଇଗଲା ଯାହାର ଧାରା ନାହିଁ, ସେ ତ ରାଧାଙ୍କୁ ପାଇଲାନି ଆଉ ପାଇବ କାହାକୁ, ରାଧା ତାଙ୍କ ନାଁ କାହିଁକି ହେଲା କି, ଧାରାରୁ ରାଧା, ତାଙ୍କ ମାର୍ଗଟା ହେଉଛି ଧାରା, କେଉଁ ମାର୍ଗରେ ଗଲେ ଭଗବାନଙ୍କୁ ପ୍ରାପ୍ତି ହେବ ସେଇ ଧାରାଟା ରାଧାଙ୍କୁ ଜଣାଥିଲା। ତାଙ୍କ ନାମାନୁସାରେ ସେଇ କଥା ନାମାନୁସାରେ ତାଙ୍କ ନାଁ ରାଧା ହେଇଛି, ତାଙ୍କର ଧାରା ମାର୍ଗ ଧାରା, ସେଇ ଧାରାରେ ସେ ଯାଇକି ଭଗବାନ କୃଷ୍ଣଙ୍କୁ ପାଇଥିଲେ, ତାଙ୍କ ନାଁ ହେଉଛି ରାଧା। କେଡ଼େ ସୁନ୍ଦର କଥା ଭଗବାନ କହିଛନ୍ତି, ମନୁଷ୍ୟ ସମାଜକୁ ଜୀବ ଜଗତକୁ ଧର୍ମଜ୍ଞମାନେ ପଣ୍ଡିତମାନେ କେଡ଼େ ସୁନ୍ଦର ନାଁ ଦେଇଛନ୍ତି, କେଡ଼େ ସୁନ୍ଦର ନାଁ ଦେଇଛନ୍ତି। ପୁଅର ନାଁ ଗୋପାଳ, କାହିଁକି ଅନ୍ୟ ନାଁ ଦେଲେନି, ଏ ପୁଅର ନାଁ ରାମ, କାହିଁକି ଅନ୍ୟ ନାଁ ଦେଲେନି, ଏ ପୁଅର ନାଁ ନାରାୟଣ, କାହିଁକି ଅନ୍ୟ ନାଁ ଦେଲେନି। ଆଜିକାଲି କ'ଣ କଲେଣି, ଟିପୁ, ରିଙ୍କୁ, ଛିଙ୍କୁ, ଏସବୁ କ'ଣ ନା, ମଲାବେଳେ ଏ ନାଁ ଧରିକି ଉଦ୍ଧାର ପାଇବ, ମଲାବେଳେ ଏଇ ନାଁ ଧରିକି ଉଦ୍ଧାର ପାଇବ ନା, ନାରାୟଣ ନାମ। ତେଣୁ ନାରାୟଣଙ୍କର ନାମ ଧରିଦେଲେ ଏ ଜୀବ ଉଦ୍ଧାର ହେଇଯିବ, ଭଗବାନଙ୍କୁ ନ ଡାକ ପଛେ, ହେଲେ ପୁଅ ନାଁ ଧରିକି ଟିକେ ଡାକିଦିଅ। ଜନ୍ମନାମ ସ୍ମରଣ ହଉ ଦଗୌଗ ସହିତ ଭକ୍ତ ହଉ ପୁରା ଯା ମିଳ ପ୍ରାଣେ ପ୍ରାଣ ମୁକ୍ତି ମସେ ସୀତା ମନୁଜ ପାପ ଗୋଦା ବାର୍ତ୍ତି ଯୋଗ ସଦ୍ୟ ଭାଗବତ ତମା ତମ୍ନିମତି ପାପାମ୍ବରିଷା ବିଦ ଆର୍ତ୍ତ ପ୍ରାଣ ପରାୟଣ ସ ଭଗବାନ ନାରାୟଣ ମି ଗତି। ନାରାୟଣଙ୍କୁ ଡାକିଥିଲା, ସେ ତା ପୁଅକୁ ଡାକିଥିଲା, ସିଏ ନାରାୟଣ ଅନ ଭଗବାନଙ୍କୁ ଡାକିନଥିଲା, ସେ ତା ପୁଅକୁ ଡାକୁଥିଲା। ଧାଇଁରେ ନାରାୟଣ ମୋତେ କ'ଣ ବାନ୍ଧି ପକାଉଛନ୍ତି ଏମାନେ, ଧାଇଁ ତୋର ମୋର ଯୁଦ୍ଧ କରିବା ଆଙ୍କ ସାଥିରେ ଲଢ଼ିବା। ସେ ନାରାୟଣ ନାମ ଉଚ୍ଚାରଣ କରିକି ସେ ବୈକୁଣ୍ଠ ପ୍ରାପ୍ତି ହେଇଗଲା, ତାର ନାମ ଭାଗବତରେ ପୁରାଣରେ ରହିଗଲା, ତାର ନାଁ ତାର କାର୍ଯ୍ୟକଳାପ ଭାଗବତ ପୁରାଣରେ ରହିଗଲା, ଯାହାକି ଶିବଙ୍କ ତୁଣ୍ଡର ଉଚ୍ଚାରଣ। ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବ୍ରହ୍ମାଙ୍କ ତୁଣ୍ଡରୁ ଯାହା ବାହାରିଲା ତାହା ହେଇଗଲା ବେଦ, ବିଷ୍ଣୁଙ୍କ ତୁଣ୍ଡରୁ ଯାହା ବାହାରିଲା ତାହା ହେଇଗଲା ଗୀତା, ଶିବଙ୍କ ତୁଣ୍ଡରୁ ଯାହା ବାହାରିଲା ତାହା ହେଇଗଲା ଭାଗବତ। ସେ ଭାଗବତରେ ସ୍ଥାନ ପାଇଲା ନାରାୟଣ ନାମ ଧରି, ସେ ଭଗବାନଙ୍କୁ ଡାକୁନଥିଲା କିଛି ଗୋଟେ ଜପତପ କରୁନଥିଲା, କେତେ ପାପ କରିଥିଲା କିନ୍ତୁ ପୁଅ ନାଁ ଧରିକି ଡାକିଦେଲା, ଉଦ୍ଧାର ପାଇଗଲା। ଜଗନ୍ନାଥଙ୍କର ଇଚ୍ଛା ଯାହା ସିଏ ତାହା ହିଁ କରିବେ, ଆମେ କ'ଣ କରିପାରିବା, ଆମେ କ'ଣ କରିପାରିବା। ଶଙ୍କରାଚାର୍ଯ୍ୟ ପରା ଲେଖିଛନ୍ତି, ଜଗତର ଗୁରୁ ଶଙ୍କରାଚାର୍ଯ୍ୟ, ତମେ ଆମେ ନୁହଁ, କିଏ ରାମାଦାମା ଶ୍ୟାମାର ଗୁରୁ ସିଏ ନୁହନ୍ତି, ସେ ଜଗତର ଗୁରୁ ଶଙ୍କରାଚାର୍ଯ୍ୟ। କ'ଣ ଲେଖିଛନ୍ତି, ଆୟୁର ନଶ୍ୟତି ପଶ୍ୟତାମ ପ୍ରତିଦିନ ଜାତି କ୍ଷୟଂ ଯୌବନ ପ୍ରତ୍ୟାୟାନ୍ତିକତା ପୁନନ୍ନ ଦିବସ କାଳ ଜଗତ ଭକ୍ଷକ ଲକ୍ଷ୍ମୀ ସ୍ତୋୟ ତରଙ୍ଗ ଭଙ୍ଗ ଚପଳା ବିଦ୍ୟୁତ୍ ଚଳନ ଜୀବିତ ତସ୍ମାନ୍ନା ଶରଣାଗତମ ତୋ ଶରଣତମ ତୋ ରକ୍ଷ ରକ୍ଷା ଦୁନା। ଆୟୁଷଟା ଶେଷ ହେଇଯାଉଛି,
कमी जाऊँ शेष हो जा तेणु भगवान नाम नि भक्त चरण दास कह लिखिंट मनोबोधे प्रतिपद मनोबोध सी चौदह सी कौन लिखिंट भगवान विषय कौन लिखिंट ना उणा हो दिन दिन आयुष आणिकी अच्छी केयस उधार हेबू जेबे भव सगर उपाय चिंती भज एवे श्रीगुरु दिन को दिन आयुष नष्ट क्षय हो जा भगवान कर नाम नियो भगवान कर नाम ने भगवान विषय तुंड जदि आलोचना चली तुंड चली धन्य से जीव धन्य से जीव जदि कर्ण से शुणुची भगवान विषय ता कर्ण धन्य देखु चक्षुरे चक्षु भी धन्य भगवान दुईटा आखि कौन दे कौन पर कौन करने को दुईटा आखि देखते कानटा फुला बेले मंत्र कौन पढ़ा भद्रं कर्णे भी सुनिहाम देवा भद्रं पश्येम अक्ष वीरजत्रा दुईटा कान भगवान कौन पर ना शुणा पे कौन शुणा को ये गीत ये बेईमान कथा ये गुड़ाक शुणा को भगवान कान दे ना से कान कौन दे भद्रं कर्णे भी सुनिहाम देवा ये कान दुटा मोर भद्र कथा शुणु कू कथा न शुणु सर्वदा भद्र कथा शुणु भद्रं पश्चिम अक्ष वीरज भगवान दुटा आखि दे कौन पर देखा कौन देखा ना भद्र कथा देखा कू कथा देखा भगवान आखि देना मोर आज आखि चली आज अंध अच्छे बहुत खुशी अच्छी बहुत खुशी अच्छी आनंद अच्छी कहीं मनुष्य सर्वश्रेष्ठ शरीर अंग हूँ आखि जदि आखि ना तो मनुष्य किसी ना सब सरसे सर्वहरा होगा कि बहुत आनंद किए दे कि मत आखि दीटा जी दे सी जो नहींगला नहीं जाओ कौन हम दीटा थी सब बेले तो खाली कू कथा देखा मिलला कू कथा शुणा को मिलला से गुड़ाक शुणी शिखिक लाभ कौन बरव नहीं जातु जी दे सी तो नेला आउ तो कहीं नहीं जाऊना भल जिनटा जीव हरी जाऊ हरी जाऊ हरी मन रखी था बापा जीवन रे केबे भिन्न करिव नाही कारण यहाँ चिरस्थायी नुह ये हूँ सब बेले क्षण स्थायी चिरस्थायी नुह टाण करीछु मन सब मोहरी टी पड़े कही नुहे कहारी रे टेरा भितरे अच्छी अपर्व नारी टोप चौरा अच्छी तो देहे पुरी रे एक कथाटा को मन रखी था किड़े सुंदर कथा लिखिंट बोले तुझे बोलुछु मोर अर्जिला धन तो देह नुहे तोर बुझ ए मान रे तोहरी संगु मन गले तुम थिया कथा को तो जाऊ पर तेरे थिले ये संसार रे केते नुपति थय करी के भोग कला ए पृथ्वी थोला धन तोर खंट खाइबे थाने तो हर घर करी रहिबे रे तू धन थोचु एटा सब खंट खाइबे खंट किए जहाँ को सृष्टि कर जो पुह को जन्म करे ते नरक उधार करू से ही तो खंट थोला धन तोर खंट खाइबे थाने तोहर घर करी रहिबे रे देह पूरी रही अशेष रोग चारि दिन को सिना ए सुख भोग रे दंडे हैं तोते कही रखिबे ना दंडुण थे जम डगर नहीं रे धर्म अधर्म कथा न जानु तुहि दंदी हेउछु धन अर्जिबा पाइरे धोखा पड़िले धंदा छाड़ब ना धर्म रे आतजात हेउछि महिरे ए मही ए संसार धर्म रे आतजात हो धर्म नथिले संसार रहंदानी